नमस्कार दर्शक बंधु। आज ହେଉଛି 27 ସେପ୍ଟେମ୍ବର 2025। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଚାଲନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣ ନିଜର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ରଖିବାକୁ ଚେଷ୍ଟା କରିବେ। ଆପଣଙ୍କର ପରିଶ୍ରମ ଓ ନୂଆ ଚିନ୍ତାଧାରା ଆପଣଙ୍କ କାମକୁ ସହଜ କରିବ। ବ୍ୟବସାୟରେ ନୂତନ ବିଚାର ଉପରେ କାମ କରିବା ଲାଭଦାୟକ ହୋଇପାରେ। ଆଜି ଆପଣମାନଙ୍କ ଦିନଟି ଖୁବ୍ ଭଲ ରହିବ। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣ ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କ ଜୀବନରେ ନୂତନ ଲୋକଙ୍କ ସହ ଭେଟ ହୋଇପାରେ। ସାମାନ୍ୟ କଥାକୁ ନେଇ କୌଣସି ବଡ଼ ସମସ୍ୟା ହେବ ନାହିଁ, ବରଂ କିଛି ବିଷୟରେ ସ୍ପଷ୍ଟତା ମିଳିବ। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣଙ୍କୁ ମନୋରଞ୍ଜନ ଏବଂ ଆତ୍ମସନ୍ତୋଷରେ ସମୟ ବିତାଇବାକୁ ଇଚ୍ଛା ହେବ। ପରିବାର ଓ ସନ୍ତାନ ପକ୍ଷରୁ ସୁଖ ମିଳିବ। ଆଜି ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ରହିବ। ଏବେ ଚାଲନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଆପଣଙ୍କୁ ନୂଆ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିଚାର କରିବାକୁ ହେବ। ଆପଣଙ୍କ ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ରହିପାରେ। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆପଣଙ୍କ ଧୀର ସ୍ଥିର ହୋଇ ନିଜ କାମକୁ ଆଗେଇ ନେବା ଉଚିତ। ଆପଣଙ୍କର ଶକ୍ତିକୁ ସୁରକ୍ଷିତ ରଖିବା ଦ୍ୱାରା ସ୍ପଷ୍ଟତା ମିଳିବ। ଏବେ ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ସମ୍ପର୍କରେ ଶାନ୍ତିକୁ ପ୍ରଥମ ପ୍ରଦାନ ଦିଅନ୍ତୁ। ନିଜର ପ୍ରିୟଜନଙ୍କ ସହିତ ସମୟ ବିତାଇବାର ସୁଯୋଗ ମିଳିପାରେ। ଆଜି ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ରହିବ। ଏବେ ଚାଲନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କ ଆୟ ବଢ଼ିବାର ସମ୍ଭାବନା ଅଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ଆସିପାରେ, ଯାହାକୁ ଆପଣ ସାବଧାନତାର ସହ ମୁକାବିଲା କରିବେ। ଆଜି ଆପଣଙ୍କ ପାଇଁ ଦିନଟି ଜଗି ରଖି ଚଳିଲେ ଖୁବ୍ ଭଲ ରହିବ। ଏବେ ଚାଲନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଆପଣଙ୍କ ମନ ଖୁସି ଏବଂ ପ୍ରଫୁଲ୍ଲ ରହିବ। ଅପ୍ରତ୍ୟାଶିତ ସୁଖ ମିଳିବାର ଦ୍ୱାରା ଆପଣଙ୍କ ମନ ସତେଜ ରହିବ। ଆଜି ଆପଣଙ୍କ ପାଇଁ ଦିନଟି ବେଶ୍ ଭଲ ରହିବ। ଏବେ ଚାଲନ୍ତୁ ଜାଣିବା ମକର ରାଶି ବିଷୟରେ। ଏକ ମଜାଳିଆ ମୁହୂର୍ତ୍ତ ଆପଣଙ୍କ ଦିନକୁ ବଦଳାଇ ଦେଇପାରେ। କୌଣସି ଘନିଷ୍ଠ ସମ୍ପର୍କ ଆଗକୁ ବଢ଼ିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କୁ କିଛି ନୂତନ ଜ୍ଞାନ ମିଳିପାରେ। ଆପଣଙ୍କର ଅନ୍ତର୍ନିହିତ ବୁଦ୍ଧି ଉପରେ ଭରସା କରନ୍ତୁ। ଆପଣଙ୍କ ପାଇଁ ଦିନଟି ଟିକେ ଜଗି ରଖି ଚଳିଲେ ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ରହିବ। ଏବେ ଚାଲନ୍ତୁ ଜାଣିବା ଆଜିର ଶେଷ ରାଶି ବିଷୟରେ। ଆଜିର ରାଶି ମୀନ ରାଶି। ଅଧିକ ଚିନ୍ତା ନ କରି କାର୍ଯ୍ୟରେ ମନ ଦିଅନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି ଓ ଅର୍ଥ ଲାଭର ସମ୍ଭାବନା ଅଛି। ଆଜିର ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ।